नमस्कार दर्शक बंधु, शुभ सकाळ। आज हेउछि 15 तारीख फेब्रुअरी मास बुधवार। आज मु आपनको पाखको ओडिसा तथा देश विदेशर किछि बछा बछा गुरुत्वपूर्ण खबर नै करि आसी, जे खबर गुडको आपन माने जानिबा निहाति जरूरी। तबे एथमध्ये काळे स्ना पीएम किसान स्ना ई श्रम कार्ड राशन कार्ड आजर पाणी पाक सुना दर कोरोना अपडेट एवं आहुरी बहुत सारा खबर रहिछि। सेथिपाई भिडियोटिकु शेष पर्यंत देखन्तु। चैनलले नुआ करे आसिथिले दयाकरि चैनलकु एबे ही सब्सक्राइब करि दियन्तु, पाखरे आसुथिबा बेल आइकनकु प्रेस करि रखन्तु, जाहाफळरे एभळि गुरुत्वपूर्ण खबर आसिले आपण सर्वप्रथमे नोटिफिकेसन जरियारे पाइपारिबे। तेबे डेरी नकरि चालन्तु आजर खबर उपरे नजर पकाइबा। तेबे आजर प्रथम खबर एबे किसान सिन्हाकु नै आसिला बहुत बड़ खबर। शीघ्र करन्तु एहि काम, नहले टंका आसिबा होइजिब बन्द। दर्शक बंधु, पीएम किसान योजना आसला किसी बड़ खबर, खूब शीघ्र आसवाक जाऊँगी। 13तम किस्ती अधीन 2000 टंका हेल्ली मिलता सूचना मुताबिक कि चाषी मान खाते जमा होना 13तम किस्तीर टंका। तेज या कौन रही संपूर्ण बरणी आसतु जाने। समग्र देशर चाषी मैंने पीएम किसान योजना चाषी मैंने 13तम किस्ती को अपेक्षा करते हैं। नुआ सूचना केन्द्र सरकार नकली चाषी को हटावाक प्रस्तुति आरंभ कर सारी। या अधीन 2 कोटी चाषी ना पीएम किसान योजना लिस्ट हटा जाए, अर्थात यह चाषी को यह योजना लाभ मिले ना। तेरे केन्द्र सरकार यह योजना अधीन अनेक राज्यर चाषी को नाम कटाऊँ। सरकार कहते पीएम किसान योजना अधीन लगातार ठकैवा को रोकने आधार लिंक सहित एक फिल्डर लग जाए। तेज आसतु आगामी खबर पर नजर पकड़ा। 1 टंका भी देवाक पड़ब ना, एणिक बर्षे जाए मगणा चाउल राज्य सरकार बड़ घोषणा। केन्द्र सरकार जानुरी 1 तारिख सम्मिलित खाद्य सुरक्षा योजना आरंभ कर। केन्द्र सरकार देशर 81 कोटी 35 लक्ष लोक मगणारे चाउल देवे कहते देशर आउ किसी भोग रही एवं समस्ते मगणा चाउल खुशी रे। वन नेशन वन प्राइस वन राशन पूरण करने केन्द्र सरकार एमती एक योजना आनी योजना 31 डिसेंबर 2023 पर्यटन रोजनार लोक मगणारे चाउल प्रदान हो। केन्द्र सरकार मगणा चावल योजना लागू कर 2 दिन पर राज्य सरकार निजस्व खाद्य सुरक्षा योजना आरंभ करते हैं। मुंड पिछा मसक 5 किलो हिसाब से 1 वर्ष पर्यंत मगणारे चावल बांटे। राज्य सरकार योजना 185 कोटी टंका खर्च करते मुंड पिछा 5 किलो हिसाब से प्रतिमास मगणा चावल दिज्व। आगु लोक मैंने किलो पिछा 1 टंका हिसाब से चावल नौते कि बीजेपी पर बीजेडी मगणा चावल देवाई बाहरी। तेज आसतु आगामी खबर पर नजर पकड़। अंगनवाड़ी माँ मानों पर आसला बड़ खबर। एवं सरकार करे आउ एक बड़ घोषणा, तेज एवं जाणिंतु सरकार ने बड़ निष्पत्ति। सेपटे 43 दिन में पहुंचला अंगनवाड़ी कर्मी धारणा जिद्रे अटल ऑल ओडिशा लेडीज वर्कर एसोसिएशन। तेज दीर्घ दिन है अंगनवाड़ी कर्मी मैंने आंदोलन चलाई, एने राज्य सरकार दाबी उपर कौन पदक्षेप नहीं ना। तेज एने अंगनवाड़ी लेडीज एसोसिएशन पक्ष आंदोलन को आहुरी तीव्र कर। कंधमाल जिलार हजार हजार संख्यार अंगनवाड़ी कर्मी मैंने एकत्रित से कार्यदायी विक्षोभ प्रदर्शन करपर्यतं दाबी पूरण न होपर्त दीर्घ दिन धारणा चालू रही है। संघ सरकार को चेतावनी देती तेज संघर कर्मकर्ता से दाबी पूरण करने सरकार को चेतावनी चेतना देखते। तेज आसतु आगामी खबर पर नजर पकड़। घर पाइबा चाहूँ कर दिंतु ये काम निश्चय मिले घर। बंधुगण, राज्य में प्रधानमंत्री आवास योजना को नहीं आसी किसी बड़ घोषणा आरंभ हो जाए। नुआ वर्ष 2023 आर्थिक वर्ष में खूब शीघ्र आवंटित होगा पीएम आवास योजना घर। तेज आसतु संपूर्ण खबर विषय में जानवा। बंधुगण, जानुरी सुधा कार्यदेश प्रदान और जून सुधा गृह निर्माण शेष मुख्य शासन सचिव को निर्देश। ग्रामांचल में कच्चा घर होता पर पक्का घर जोगा देवा निम्ते राज्य प्रक्रिया को त्वरावित करने सरकार पदक्षेप ग्रहण करते। मुख्य शासन सचिव सुरेश चंद्र महापात्र अध्यक्षतार वीडियो कॉन्फ्रेंसिंग माध्यम से जिलापाल सह एक गुरुत्वपूर्ण बैठक अनुषित होती। तेज आसंता जून मास सुधा ग्रामांचल प्रधानमंत्री आवास योजना 9.5 लक्ष पक्का घर निर्माण हो। तेज जानुरी मास सुधा योग्य हिताधिकारी कार्यदेश प्रदान हो। तेज आसतु आगामी खबर पर नजर पकड़। मार्च 10 मैट्रिक परीक्षा चलित वर्ष मार्च 10 आरंभ हो। मैट्रिक परीक्षा मार्च 10 से 17 तारीख पर्यंत यह परीक्षा आयोजित हो। मैट्रिक परीक्षा को नहीं प्रेस मीट में आज एपर सूचना देखते बोर्ड सभापति। चलित वर्ष 10म श्रेणी समेट्रिक 1 परीक्षा शेष हो जाता बेले रिजल्ट प्रकाश पाईना। आसंता 10 दिन भितर समेट्रिक 1 परीक्षार फल बाहर। जो मैंने समेट्रिक 1 परीक्षा देखते से समेट्रिक 2 परीक्षा देवा योग्य बेचित होते। समेट्रिक 1 परीक्षा दे ना पिला भी समेट्रिक 2 परीक्षा देवा योग्य, किंतु समेट्रिक 1 परीक्षार मार्क से मार्क बात पड़े। उभय समेट्रिक परीक्षार पैटर्न सामान रेबे। आसतु आगामी खबर पर नजर पकड़। बढ़ला ठिका कर्मचारियों दरमा 2 गुणा है पाउना। राज्य में सरकारी मेडिकल कॉलेज और हॉस्पिटल गुड़िक कार्यरत
ଠିକା ଡାକ୍ତର ଅଧ୍ୟାପକମାନଙ୍କର ଦରମା ସରକାର ବୃଦ୍ଧି କରିଛନ୍ତି। ଏନେଇ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ପ୍ରଫେସରମାନେ 1,25,000 ଟଙ୍କା ମାସିକ ଦରମା ପାଉଥିବା ବେଳେ ନୂଆ ବିଜ୍ଞପ୍ତି ଅନୁଯାୟୀ ଏହାକୁ 2,30,000 ଟଙ୍କାକୁ ବୃଦ୍ଧି କରାଯାଇଛି। ସେଭଳି ଆସିଷ୍ଟ ପ୍ରଫେସରମାନେ ମାସିକ 1,00,000 ଟଙ୍କା ପାଉଥିବା ବେଳେ ତାହା 2,00,000କୁ ବୃଦ୍ଧି କରାଯାଇଛି। ଆସିଷ୍ଟାଣ୍ଟ ପ୍ରଫେସରମାନେ ମାସିକ 50,000 ଟଙ୍କା ପାଉଥିବା ବେଳେ ଏହାକୁ 1,20,000 ଟଙ୍କାକୁ ବୃଦ୍ଧି କରାଯାଇଛି। ତେବେ ଆସନ୍ତୁ ଆଗାମୀ ଖବର ଉପରେ ନଜର ପକାଇବା। ଇ ଶ୍ରମ କାର୍ଡ଼ରେ ଗରିବ ଲୋକଙ୍କୁ କ'ଣ ସବୁ ବେନିଫିଟ୍ ମିଳେ, ସରିଲାଣି 28 କୋଟି ପଞ୍ଜୀକରଣ। ସଂଗଠିତ କ୍ଷେତ୍ରର ଶ୍ରମିକଙ୍କୁ ଗୋଟିଏ ପ୍ଲାଟଫର୍ମରେ ଯୋଡ଼ିବା ପାଇଁ କେନ୍ଦ୍ର ସରକାର ଇ ଶ୍ରମ କାର୍ଡ଼ ଯୋଜନା ଆରମ୍ଭ କରିଛନ୍ତି। ଏହି ସ୍କିମ୍ରେ ସାମିଲ ହେଲେ ଶ୍ରମିକମାନଙ୍କୁ ସରକାରଙ୍କ ତରଫରୁ ଅନେକ ଲାଭ ମିଳିଥାଏ, ଏଥିସହିତ ମାଗଣାରେ ବୀମା ସୁବିଧା ମଧ୍ୟ ମିଳିଥାଏ। ସାଧାରଣ ବର୍ଗ ତଥା ଗରିବ ଶ୍ରେଣୀ ଲୋକଙ୍କ ପାଇଁ ଏହା ଏକ ଭଲ ଯୋଜନା। ବର୍ତ୍ତମାନ ସୁଦ୍ଧା ଏହି ଯୋଜନାରେ 28 କୋଟି ଲୋକ ପଞ୍ଜୀକୃତ ହୋଇସାରିଲେଣି। ଅସଂଗଠିତ କ୍ଷେତ୍ରର ଶ୍ରମିକମାନେ ନିଜ ନିଜର ରେଜିଷ୍ଟ୍ରେସନ ଇ ଶ୍ରମ ପୋର୍ଟାଲରେ କରିପାରିବେ। ରେଜିଷ୍ଟ୍ରେସନ କରିବା ପରେ ଶ୍ରମିକଙ୍କୁ ସରକାରଙ୍କ ତରଫରୁ ଯୋଜନାରେ ଲାଭ ପ୍ରଦାନ କରାଯାଇଥାଏ। ଏହି ଯୋଜନାରେ ଶ୍ରମିକଙ୍କୁ 2,00,000 ଦୁର୍ଘଟଣା ଜନିତ ବୀମା ପ୍ରଦାନ କରାଯାଇଥାଏ। ପ୍ରଧାନମନ୍ତ୍ରୀ ସୁରକ୍ଷା ବୀମା ଯୋଜନାରେ ଶ୍ରମିକଙ୍କୁ ବୀମା ସୁବିଧା ଯୋଗାଇ ଦିଆଯାଇଥାଏ। ତେବେ ଆସନ୍ତୁ ଆଗାମୀ ଖବର ଉପରେ ନଜର ପକାଇବା। ଏହି ତାରିଖରେ ମିଳିବ କାଳିଆ ଯୋଜନା ଟଙ୍କା ନବମ କିସ୍ତି। ଜାଣନ୍ତୁ କାହାକୁ ମିଳିବ କେତେ ଟଙ୍କା, ଏଥିରେ ଆପଣଙ୍କ ନାଁ ଅଛି କି ନାହିଁ ଏମିତି କରନ୍ତୁ ଚେକ୍। ଦର୍ଶକବନ୍ଧୁ, ଖାତାକୁ ଆସିଲା କାଳିଆ ଯୋଜନା ଟଙ୍କା, ଏଥିରେ ମିଳିବ କାଳିଆ ଯୋଜନାର ଆଗାମୀ କିସ୍ତି, ନହେଲେ କ'ଣ କରିବା ଆସନ୍ତୁ ଜାଣିବା। ଚାଷୀ ଭାଇଙ୍କ ଖାତାକୁ ଆସିବ କାଳିଆ ସହାୟତା 41 ଲକ୍ଷ ଚାଷୀ। ତେବେ ଉପକୃତ ନୂଆ ବର୍ଷର ଭେଟି ପଶ୍ଚିମ ଓଡ଼ିଶାରେ କୃଷିଭିତ୍ତିକ ଭେଟି ନୂଆ ବର୍ଷରେ ଚାଷୀଙ୍କୁ କାଳିଆ ଯୋଜନା ଟଙ୍କା ସହାୟତା କରିବ। ରାଜ୍ୟ ସରକାର ପ୍ରତ୍ୟେକ ଚାଷୀଙ୍କ ଆକାଉଣ୍ଟକୁ 2,00,000 ଟଙ୍କା ଲେଖାଏଁ ପଠାଯିବ। ମୋଟ ଏଥିପାଇଁ 869 କୋଟି ଟଙ୍କା ଦିଆଯିବ। ରାଜ୍ୟର 41 ଲକ୍ଷ ଚାଷୀ ସହାୟତା ପାଇବେ। ଆର୍ଥିକ ସହାୟତା ବାବଦକୁ କାଳିଆ ସହାୟତା ନେଇ ଏହି ଯୋଜନା ଆଣିଛନ୍ତି ସରକାର। ପୂର୍ବରୁ 7 ଥର କାଳିଆ ଯୋଜନା ଟଙ୍କା ନେଇ କାଳିଆ ଟଙ୍କା ଦେବେ। ରାଜ୍ୟ ସରକାର ରାଜ୍ୟର ଗରିବ ଏବଂ ନାମା ଚାଷୀଙ୍କୁ ରବି ଏବଂ ଖରିଫ ଋତୁରେ ଚାଷ କାର୍ଯ୍ୟ କରିବା ପାଇଁ ବିହନ, ସାର ଏବଂ କୀଟନାଶକ ଔଷଧ କିଣିବା ସହିତ ମଜୁରି ଏବଂ ଆନୁମାନିକ କାର୍ଯ୍ୟରେ ମୋତେ ମୋଟ 25,000 ଟଙ୍କାର ସହାୟତା କରିବେ। ତେବେ ଆସନ୍ତୁ ଆଗାମୀ ଖବର ଉପରେ ନଜର ପକାଇବା। ରେଲୱେରେ ସରକାରୀ ଚାକିରି ପାଇବାର ସୁଯୋଗ, ଖାଲି ପଡ଼ିଛି 7,914 ପଦବୀ, ଜାଣନ୍ତୁ ସମ୍ପୂର୍ଣ୍ଣ ତଥ୍ୟ। ଭାରତୀୟ ରେଲୱେରେ ସରକାରୀ ଚାକିରି ଖୋଜୁଥିବା ଯୁବପିଢ଼ିମାନଙ୍କ ପାଇଁ ଏହା ଏକ ସୁବର୍ଣ୍ଣ ସୁଯୋଗ। ଭାରତୀୟ ରେଲୱେରେ ମୋଟ 7,914 ପଦବୀ ଖାଲି ପଡ଼ିଛି, ଏଥିପାଇଁ ପ୍ରାର୍ଥୀମାନେ ଅନ୍ଲାଇନ୍ରେ ଆବେଦନ କରିପାରିବେ। ଦକ୍ଷିଣ କେନ୍ଦ୍ର ରେଳବାଇ ବା ଏସିଆ, ଦକ୍ଷିଣ ପୂର୍ବ ରେଳବାଇ ବା ଏସ୍ଇଆର୍ ଏବଂ ଉତ୍ତର ପଶ୍ଚିମ ରେଳବାଇ ବା ଏନ୍ଡବ୍ଲ୍ୟୁଆର୍ ନିଯୁକ୍ତି ସେଲ୍ 2023 ସମ୍ପୃକ୍ତ ବିଭାଗରେ ନିଯୁକ୍ତି ପାଇଁ ଏକ ବିଜ୍ଞାପନ ଜାରି କରିଛି। ଏହାର ପ୍ରାର୍ଥୀଙ୍କୁ ଅନ୍ଲାଇନ୍ ଆବେଦନ କରିବାକୁ ପଡ଼ିବ। ଦକ୍ଷିଣ କେନ୍ଦ୍ର ରେଲୱେରେ 4,103, ଦକ୍ଷିଣ ପୂର୍ବ ରେଳବାଇରେ 2,026 ଏବଂ ଉତ୍ତର ପଶ୍ଚିମ ରେଳବାଇରେ 1,765 ପଦବୀ ଖାଲି ଅଛି। ଯୋଗ୍ୟତା ଆଗ୍ରହୀ ପ୍ରାର୍ଥୀମାନେ ସମ୍ପୃକ୍ତ ଜୋନ୍ର ୱେବ୍ସାଇଟ୍ ପରିଦର୍ଶନ କରି ରେଳ ଅପରେଟର୍ ନିଯୁକ୍ତି 2023 ପାଇଁ ଅନ୍ଲାଇନ୍ରେ ଆବେଦନ କରିପାରିବେ। ତେବେ ଆସନ୍ତୁ ଆଗାମୀ ଖବର ଉପରେ ନଜର ପକାଇବା। ଆଜିର ସୁନା ରୂପ ରେଟ୍ କ'ଣ ଅଛି ଆପଣଙ୍କ ସହରରେ ଜାଣିନିଅନ୍ତୁ। ବିଗତ 2-3 ଦିନ ଧରି ସୁନା ରେଟ୍ ଲଗାତାର ବୃଦ୍ଧି ପାଇଥିବା ବେଳେ ଆଜି ମଧ୍ୟ ବୃଦ୍ଧି ଧାରା ଜାରି ରହିଛି। ଓଡ଼ିଶା ରାଜଧାନୀ ଭୁବନେଶ୍ୱରରେ 22 କ୍ରେଡ୍ ସୁନା 10 ଗ୍ରାମ ପ୍ରତି 51,100 ଟଙ୍କା ରହିଛି। ସେହିପରି 24 କ୍ରେଡ୍ ସୁନା 10 ଗ୍ରାମ ପ୍ରତି 55,750 ଟଙ୍କା ରହିଛି। ଦେଶର ପ୍ରମୁଖ ସହରମାନଙ୍କରେ ବି ସୁନା ଦରରେ କିଛିଟା ପରିବର୍ତ୍ତନ ଆସିଛି। ସେହିପରି ଆଜି ଭାରତୀୟ ବଜାରରେ 22 କ୍ରେଡ୍ ସୁନା ଦର 10 ଗ୍ରାମ ପ୍ରତି 51,430 ଟଙ୍କା ରହିଥିବା ବେଳେ 24 କ୍ରେଡ୍ ସୁନା ମୂଲ୍ୟ 10 ଗ୍ରାମ ପ୍ରତି 56,140 ଟଙ୍କା ରହିଛି। ମୁମ୍ବାଇରେ 22 କ୍ରେଡ୍ ଏବଂ 24 କ୍ରେଡ୍ ମୂଲ୍ୟ ଯଥାକ୍ରମେ 51,100 ଟଙ୍କା ଏବଂ 55,750 ଟଙ୍କା ଥିବା ରେକର୍ଡ ହୋଇଥିବା ବେଳେ ନୂଆଦିଲ୍ଲୀରେ ଏହି ଦର ଯଥାକ୍ରମେ 51,250 ଟଙ୍କା ଏବଂ 55,900 ଟଙ୍କା ଥିବା ରେକର୍ଡ ହୋଇଛି। ତେବେ ଆସନ୍ତୁ ଆଗାମୀ ଖବର ଉପରେ ନଜର ପକାଇବା। ଋଣ ସୁଧହାର ବଢ଼ାଇଲା ଷ୍ଟେଟ୍ ବ୍ୟାଙ୍କ। ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ଏହାର ଋଣ ସୁଧହାର ବୃଦ୍ଧି ଘୋଷଣା କରିଛି। ବର୍ଦ୍ଧିତ ସୁଧହାର January 15 କାର୍ଯ୍ୟକାରୀ ହେବ ବୋଲି ବ୍ୟାଙ୍କର ୱେବ୍ସାଇଟ୍ରୁ ଜଣାଯାଇଛି। ସୁଧହାର ବା MCLR ବୃଦ୍ଧି ଦ୍ୱାରା ଋଣ ନେଉଥିବା ବ୍ୟକ୍ତିମାନଙ୍କୁ ମାସିକ କିସ୍ତି ଆକାରରେ ଅଧିକ ଅର୍ଥ ପ୍ରଦାନ କରିବାକୁ ହେବ। 1 ବର୍ଷ ଅବଧି ଋଣ ଉପରେ ବ୍ୟାଙ୍କ ଏହାର ସୁଧହାର 7.70% ବଢ଼ାଇ 7.80% କରିଛି। ବ୍ୟାଙ୍କ ପକ୍ଷରୁ ଋଣ ଉପରେ ଆଦାୟ କରାଯାଉଥିବା ସର୍ବନିମ୍ନ ସୁଧହାରକୁ MCLR କୁହାଯାଇଥାଏ। 2016 ରିଜର୍ଭ ବ୍ୟାଙ୍କ MCLR ବ୍ୟବସ୍ଥାରେ ଋଣ ପ୍ରଦାନ ପାଇଁ ନିୟମ ଧାର୍ଯ୍ୟ କରିଥିଲା। ପୂର୍ବରୁ HDFC ବ୍ୟାଙ୍କ, ବ୍ୟାଙ୍କ ଅଫ୍ ବରୋଦା, ୟୁନିୟନ ବ୍ୟାଙ୍କ ଅଫ୍ ଇଣ୍ଡିଆ, ICICI ବ୍ୟାଙ୍କ ଏବଂ PNB ବୃଦ୍ଧି ଘୋଷଣା କରିସାରିଛନ୍ତି। ତେବେ ଆସନ୍ତୁ ଆଗାମୀ ଖବର ଉପରେ ନଜର ପକାଇବା। କମିଲା ଖାଇବା ତେଲର ଦାମ, ଗ୍ରାହକଙ୍କ ପକେଟକୁ କେବେ ମିଳିବ ଆଶ୍ୱସ୍ତି। ଦରଦାମ ବୃଦ୍ଧି ବେଳେ ସମସ୍ତଙ୍କ ଅପେକ୍ଷା କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କ ବହିଖାତାକୁ। ନୂଆ ଆର୍ଥିକ ବର୍ଷରେ କ'ଣ ଶସ୍ତା ହେବ, କ'ଣ ମହଙ୍ଗା ହେବ, ସେ ନେଇ ଲୋକେ ଅପେକ୍ଷା କରି ରହିଛନ୍ତି। ଏହା ପୂର୍ବରୁ କିନ୍ତୁ ହାଣ୍ଡି ଶାଳକୁ ଆଶ୍ୱସ୍ତି କରିବା ଭଳି ଖବର ଆସିଛି। ଦିଲ୍ଲୀର ହୋଲସେଲ୍ ତେଲ ବଜାରରେ ଶନିବାର ସୋରିଷ, ସୋୟାବିନ, ଅସହିତ ଖଜୁର ତେଲ ଇତ୍ୟାଦି ମୂଲ୍ୟ କମିଥିବା ଦେଖିବାକୁ ମିଳିଛି। ଦେଶର ଅନେକ ବନ୍ଦରରେ ଶସ୍ତା ଆମଦାନୀ ହେଉଥିବା ଖାଇବା ତେଲ ଭଣ୍ଡାରରେ ଗସ୍ତ ହୋଇ ରହିଛି। ଏହି କାରଣରୁ ବଜାରରେ ତେଲ ଦର କମିଛି। ଏଥିସହିତ ବିଶ୍ୱର ଅନେକ ଦେଶରେ ଖାଇବା ତେଲର ମୂଲ୍ୟ ହ୍ରାସ ପାଇଛି, ତେଣୁ ଏହି କାରଣରୁ ତେଲ ମୂଲ୍ୟ କମିଛି।